ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସକାଳୁ ସକାଳୁ ମୋ ନିତ୍ୟକର୍ମ ସାରି ମୁଁ ପଳେଇ ଆସିଥିଲି ବାହାରକୁ, ଯେଉଁଠିକି ଖରା ଟିକେ ବହୁତ ଜୋରରେ ପଡ଼ୁଥିଲା। ତ ଖରା ଖାଇବା ପାଇଁ ପଳେଇ ଆସିଥିଲି। ତ ଏପଟେ ମୁଁ ଠାକୁର ପୂଜାପୂଜି ବି କରିକିରି ଯାଇଥିଲି, ଯେହେତୁ ଆଜି ମାଘ ମାସର ଗୁରୁବାର ଥିଲା। ତ ସବୁ କାମ ସାରି ମୁଁ ପଳେଇ ଆସିଥିଲି ବାହାର ପଟକୁ। ଏପଟେ ଖରା ଖାଇବାର ବି ହେବ, ଗଛ ବୁଛକୁ ଦେଖିବାର ହେବ। ଗଛମାନଙ୍କୁ ଦେଖିକି ତ ମନ ପୁରା ଖୁସି ହୋଇଯାଏ। ଖାଲି ମୋତେ ଏକା ନୁହେଁ, ସମସ୍ତଙ୍କୁ ଭାରି ଭଲ ଲାଗେ। ତାପରେ କିଛି ଗଛରେ ଆମର ଫୁଲ ଫୁଟୁନି। ଏତେ ଜୋରରେ ଶୀତ ହେଉଛି ଯେ ଗଛମାନଙ୍କରେ ଫୁଲ ଆଉ ବି ଭଲସେ ଫୁଟୁନି, ଆଉ ଯେଉଁ ଫୁଲ ବି ଫୁଟୁଛି ତାହା ମାନେ ପୁରା ଭଲସେ ଫୁଟୁନି, କଢ଼ ଆକାରରେ ଫୁଟୁଛି। ତାପରେ ମୁଁ ପଳେଇ ଆସିଥିଲି ଘରକୁ। ତ ଚା ଟିକେ ବନେଇ ଦେଇଥିଲି, ପିଇ ଦେଇଥିଲି। କଟକ ଚାଟେ ପିଇ ଦେଇକିରି ମୁଁ ପଳେଇ ଯାଇଥିଲି କିଚେନ୍କୁ। କିଚେନ୍ରେ ପ୍ରଥମେ ବାଡ଼ିରୁ ମୁଁ ଶାଗ ନେଇ ଆସିଥିଲି। ତାପରେ ମୁଁ କଟାକଟି କରିଦେଇଥିଲି, ଥୋଇ ଦେଇଥିଲି। ତାପରେ ଯେହେତୁ ଆଜି ଗୁରୁବାର ଅଛି, ତ ସବୁ ଅରୁଆରେ ହେବ। ତ ମୁଁ ଡାଲମା କରିବା ପାଇଁ କାଟି ଦେଇଥିଲି ପରିବାପତ୍ର। ତାପରେ ଭଜା ପାଇଁ ସବୁ କଟାକଟି କରି ଭାତ ଡାଲମା ଏକା ସାଙ୍ଗରେ ବସେଇ ଦେଇଥିଲି। ସେପଟେ ମୁଁ ଶାଗକୁ ଭଲସେ କଟାକଟି କରି ରେଡ଼ି କରିଦେଇଥିଲି। ତ ଏପଟେ ମୋର ଭଜା ବି ହେଇଯାଇଛି, ଭାତ ବି ହେଇଯାଇଛି, ପାମ୍ପଡ଼ ବି ଛାଣିକି ରଖିଦେଇଛି। ତାପରେ ଡାଲମାକୁ ଛୁଙ୍କ କରିଦେଇ ଆମେ ଖାଇବା ପିଇବାରେ ଲାଗି ପଡ଼ିବୁ। ତ ଘରେ ସମସ୍ତଙ୍କୁ ଖାଇବାକୁ ପରସି ଦେଇ ମୁଁ ତାପରେ ନିଜେ ବସି ପଡ଼ିଥିଲି ଖାଇବା ପାଇଁ। ତ ଖାଇବାରେ ମୁଁ ଆଜି ବନେଇ ଦେଇଥିଲି ଭାତ, ତା ସହିତ ଡାଲମା, ତା ସହିତ ଶାଗ ଭଜା, ବିନ୍ସ ଆଳୁ କୋବିର ଭଜା, ପାମ୍ପଡ଼, ତ କାକୁଡ଼ି ଟିକେ, ତା ସହିତ ଲଙ୍କା, ଲେମ୍ବୁ, ଲୁଣ, ଏତିକି ପାଗ କରି ଖାଇ ଦେଇଥିଲି। ଖାଇବାଟା ତ ବହୁତ ଟେଷ୍ଟି ଥିଲା। ତ ଟିକେ ରେଷ୍ଟ ନେଇ ସନ୍ଧ୍ୟାରେ ମୁଁ ଠାକୁର ପୂଜାରେ ଲାଗି ପଡ଼ିଥିଲି। ଯେହେତୁ ଗୁରୁବାର ଥିଲା, ଟିକେ ଠାକୁରଙ୍କୁ ଝୁଣା ଧୂପ ଦେଇ ଦେଇଥିଲି ଘର ବାହାରେ ସବୁଆଡ଼େ। ତାପରେ ବସି ପଡ଼ିଥିଲି ଝିଅକୁ ପାଠ ପଢ଼ାଇବା ପାଇଁ। ତ ପାଠ ପଢ଼ାଇ ସାରି ମୁଁ ପଳେଇ ଯାଇଥିଲି ଡାଇରେକ୍ଟ କିଚେନ୍। ତ ମୁଁ ଏକା ନୁହେଁ, ଝିଅ ବି ମୋ ସହିତ ମୋତେ ସାହାଯ୍ୟ କରିବା ପାଇଁ କିଚେନ୍କୁ ପଳେଇ ଯାଇଥିଲା। ଦେଖନ୍ତୁ, ରୁଟି ବେଲି ଦେଉଛି। ତ ସେ ସାହାଯ୍ୟ କରିବ କ'ଣ, ଅଧିକ କାମ ଲଗାଇ ଦେଉଥାଏ। ତାପରେ ମୁଁ ବନେଇ ଦେଇଥିଲି ଗରମ ଗରମ ପରଟା। ତ ଘରେ ସମସ୍ତଙ୍କୁ ପରସି ଦେଇଥିଲି। ତ ମୁଁ ବସି ପଡ଼ିଥିଲି ଖାଇବା ପାଇଁ। ତ ସାଙ୍ଗମାନେ, ମୋ ଭିଡ଼ିଓଟି କେମିତି ଲାଗୁଛି ଆପଣମାନଙ୍କୁ, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ରହୁଛି, ଜୟ ଜଗନ୍ନାଥ।